ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍। ମୋ ଚ୍ୟାନେଲ୍ ଡିଏନ୍ ଓଡ଼ିଆ ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ମଣିଷ ଭାଇ ବିଷୟଟିର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଥିଲି। ମୁଁ ଆଜି ତୁମମାନଙ୍କ ପାଇଁ ସରଳାର୍ଥ ଆଲୋଚନା କରୁଛି। ଆଉ ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ସବୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏବେ ତୁରନ୍ତ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତେବେ ଚାଲ, ଆଜି ଆରମ୍ଭ କରିବା ମଣିଷ ଭାଇ ବିଷୟଟିର ସରଳାର୍ଥ। 33 ନମ୍ବର କୋଶ୍ଚିନ୍, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତ ଯେମିତି ପୂର୍ବ ଭିଡ଼ିଓରେ ପିଲାମାନେ, ତୁମେମାନେ ସବୁ ସରଳାର୍ଥ ଲେଖ। ଶୁଣ ଡଟ୍ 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 କାହିଁ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମଣିଷ ଭାଇ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମଣିଷର ଅମୃତତ୍ୱ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। କବିଙ୍କ ବିଚାରରେ ମଣିଷ ଜୀବନ ଏକ ହାତୁତାସ ଭରା ଜୀବନ ନୁହେଁ, ମାନେ ହାଉତାସ ଭରା ଜୀବନ ନୁହେଁ। ସେ କେବଳ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମଲାଭ କରିନି। ସେ ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ହୋଇ କାଳ କାଟିବା ତାର ଭାଗ୍ୟର ବିଧାନ ନୁହେଁ। ସେ ଅମୃତର ସନ୍ତାନ, ତାର ମୃତ୍ୟୁ ସମ୍ଭବ ନୁହେଁ। ପ୍ରସଙ୍ଗଟି ମାନବିକ ସମ୍ବେଦନାରେ ପୂର୍ଣ୍ଣ। ଏବେ ଯିବା 34 ନମ୍ବର କୋଶ୍ଚିନ୍ଟି। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ, ମୃତ୍ୟୁର ଯାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏଇଠି ସେମିତି ଲେଖିବ ତୁମେ ପଦ୍ୟାଂଶଟି, ଏ ନୁହେଁ ଡଟ୍ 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 ସଂସାର। ସଂଶ୍ଳିଷ୍ଟ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ସଂସାରର ମହନୀୟତା ପ୍ରକାଶ କରିଛନ୍ତି। କବିଙ୍କ ମତରେ ଏହି ବିଶାଳ ବିଶ୍ୱ ସଦାସର୍ବଦା କାହାର ଲୀଳା ବିଳାସର କ୍ଷେତ୍ର ନୁହେଁ। ଏଠାର ନିଷ୍ଠୁର କେହି ଦୁର୍ବଳକୁ ଦଳିତ କରି ତାର ରକ୍ତରେ ନିଜର ପିପାସା ମେଣ୍ଟାଇ ପାରିବ ନାହିଁ। ଆପଣାକୁ ଆପେ ବିନାଶ କରିବା ବିଧାତାର ବିଚାର ନୁହେଁ। ଏହି ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଯାତ୍ରୀ ନୁହେଁ। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଅଟେ। ଏବେ ଯିବା 35 ନମ୍ବର କୋଶ୍ଚିନ୍ଟି। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ସେମିତି ଲେଖିବା, ଶୁଣ ଶୁଣ ଡଟ୍ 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 ନାଶି। ସଂଶ୍ଳିଷ୍ଟ ପଦ୍ୟାଂଶଟି କବି କୁନ୍ତଳା କୁମାରୀ ସାବନ୍ତଙ୍କ ରଚିତ ମଣିଷ ଭାଇ ବିଷୟ ଶୀର୍ଷକ ବିଷୟରୁ କବିତାରୁ ଆନୀତ, ବିଷୟ ନୁହେଁ, କବିତାଟିରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କର୍ମର ମହନୀୟତା ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ସମଗ୍ର ସଂସାର ଖୁବ୍ ସୁନ୍ଦର। ଏହା ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଯାତ୍ରୀ ନୁହେଁ। ଏହା କେବେ ସବୁଦିନ ପାଇଁ କାହାର ଲୀଳା ନିକେତନ ହୋଇ ରହି ନାହିଁ। ଏହା ହେଉଛି କର୍ମକ୍ଷେତ୍ର। କର୍ମର ମହନୀୟତାରେ ସମସ୍ତ ଶ୍ରମ ନାଶ ଯାଏ। ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରି କବି କର୍ମ ପ୍ରତି ଉତ୍ସର୍ଗୀକୃତ ହେବାର ପ୍ରେରଣା ପ୍ରଦାନ କରିଛନ୍ତି। ପ୍ରସଙ୍ଗଟି ଯଥାର୍ଥ ଓ ପ୍ରାଣସ୍ପର୍ଶୀ ଅଟେ। ଏବେ ଯିବା 36 ନମ୍ବର କୋଶ୍ଚିନ୍ଟି। ବିଧାତାର ବରପୁତ୍ର ଯୁଗାନ୍ତ, ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର ପୁରା ମ୍ୟାକ୍ସିମମ୍ ଟାଇମ୍ରେ ଯଦି ଏଇ ଚାପ୍ଟରଟିର ସରଳାର୍ଥ ଆସିଥାଏ, ତାହେଲେ ଏଇ କୋଶ୍ଚିନ୍ଟି ମଧ୍ୟ ଆସିଥାଏ। ତେଣୁକରି ଆକୁ ଟିକେ ଧ୍ୟାନରେ ଦେଖିବ। ସେମିତି ଆମେ ଲେଖିବା, ବିଧାତା ଡଟ୍ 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 ସୂତ୍ର। ସଂଶ୍ଳିଷ୍ଟ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମନୁଷ୍ୟର ଶ୍ରେଷ୍ଠତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିଶ୍ୱ ସ୍ରଷ୍ଟାଙ୍କ ସୃଷ୍ଟିକୁ ମହାନ କରିବା ନିମନ୍ତେ ନିଜର ପ୍ରାଣବଳି ଦେବାକୁ କବି ମନୁଷ୍ୟକୁ ପ୍ରେରଣା ଦେଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଆଦି ଷଡ଼ରିପୁକୁ ଦମନ କରି କଳୁଷହୀନ ଏକ ପବିତ୍ର ଜୀବନ ପାଇଁ କବି ଆହ୍ୱାନ ଜଣାଇଛନ୍ତି। କାରଣ ଏଇ ଷଡ଼ରିପୁ ଆମ ପ୍ରତିଟି ମଣିଷ ଭିତରେ ଥାଏ। ଆମେ ତାକୁ ଦମନ କରିବା କରିକି ନିଜକୁ ସୁପଥରେ ଆଗେଇ ନେବା। କାରଣ ମନୁଷ୍ୟ ହେଉଛି ବିଧାତାର ବରପୁତ୍ର। ସେ ମନୁଷ୍ୟର ରଜ୍ଜୁ ଛିଡ଼ାଇ, ସରି, ସେ ମୃତ୍ୟୁର ରଜ୍ଜୁ ଛିଡ଼ାଇ ଜୀବନ ସୂତ୍ର ଧାରଣ କରୁ, ଏହା ହିଁ କବିଙ୍କର ଅଭୀପ୍ସା। ପ୍ରସଙ୍ଗଟି ଶିକ୍ଷାମୂଳକ ଓ ଜୀବନଧର୍ମୀ। ତାହେଲେ ପିଲାମାନେ, ଆଜି ଆମେ ତ ସରଳାର୍ଥ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ମୁଁ ମୋ ନେକ୍ସଟ ଭିଡ଼ିଓରେ ତୁମକୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେବି।